खाଇବା ସରିଯାଇ ଚଲେ ଏ ଭାଇ ଜଣକ ଆମର ଥାଳି ଚାଟି ଚାଟି ସବୁ ଚାଟି ଦେଲେ ସରିଯାଇଛି ସବୁ ବର୍ତ୍ତମାନ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଅଛି ଆଠଗଡ଼ରେ। ଆଜିର ପ୍ଲାନ୍ ହେଉଛି ଏମିତିକି ଦୁଇ ଜଣ ସାଙ୍ଗ ଆସୁଛନ୍ତି, ସେମାନେ ଆମେ ମିଶିକି ଯିବୁ ଢେଙ୍କାନାଳ। ତାର କିଛି କିଣିବାର ଅଛି ଆଉ ଖାଇବା ପିଇବା ଟିକେ ହେବ ଆଉ। ବର୍ତ୍ତମାନ ଆମ ଦୁଇ ଜଣ ଆସିକି ପହଞ୍ଚିଲେ। ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଆମେ ଆସିଲେ। ଭାଇ ମୁହଁ ଟିକେ ଦେଖଉନ। ଭାଇଙ୍କୁ ଏବେ 20 ମିନିଟ୍ ହେଲା। 20 ମିନିଟ୍ ହେଲା। କ'ଣ ବନ୍ଦ କରିବି କହୁନ ଟିକେ। ତମକୁ ଏବେ 20 ମିନିଟ୍ ହେଲା ନା? ଆପଣ ବ୍ଲଗରେ ଆସିବା ଆମର ଅଉକାତ ହେଇନି। ହଁ ଠିକ୍ ଅଛି, ବର୍ଷା ହଉ, ଚାଲ ଯିବା। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଢେଙ୍କାନାଳ। ବର୍ଷା ବି ଶୀଘ୍ର ଆସିଲାଣି। ଆମର ସାଇ ବାବୁ ମୋଟା ପାତ୍ର ବାବୁ ଆମେ ତ ଯାଉଛୁ ଢେଙ୍କାନାଳ। ହେଲେ ଆମକୁ 80% ଯିବା ଲାଗୁଛି ଆଉ ବର୍ଷା ଶୀଘ୍ର ରେଟ୍ରେ ଆସିଲାଣି। ଭାଇ ଆକାଶ ପୁରା ବର୍ଷା ଷ୍ଟାର୍ଟ। ଅଧା ବାଟରେ ଆମ ବ୍ୟାକ୍ ରେଷ୍ଟଟା ଭାଙ୍ଗି ଯାଇଛି, ତ ଗାଡ଼ି ଆମକୁ ଆଜି ସହଯୋଗ କଲାନି ଯିବାକୁ। ଏଇଥିରେ ଆମେ 3 ଜଣ ଯାଉଥିଲୁ। ଆଉ ଇନ୍ଦ୍ର ଦେବତା ବି ଆମକୁ ସହଯୋଗ କଲେନି, ସିଏ ବି ବର୍ଷା କରିଦେଲେଣି। ଆମେ ସଂଘର୍ଷ କରି ଯାଉଥିଲୁ, ଯାହା ହଉ ଯାଇକି ପହଞ୍ଚିଥାନ୍ତୁ ଢେଙ୍କାନାଳରେ, ଟିକେ ଖାଇ ପିଇକି ଆସିଥାନ୍ତୁ। ହେଲେ ଇନ୍ଦ୍ର ଦେବତା ବି ସହଯୋଗ କଲେନି। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଆମେ ଠିଆ ହେଇଛୁ ଗୋଟେ ଜାଗାରେ। ଢେଙ୍କାନାଳ ଯିବା ପ୍ଲାନ୍ରେ ପୁରା ପାଣି ବସିଯାଇଛି। ତ ବର୍ଷା ହେବାରୁ ଆମେ ଅଧା ବାଟରେ ଠିଆ ହେଇଛୁ। ଫେର ଆମ ଡିସ୍କସନ୍ ହେଲାଣି ଯିବୁ କି ନାହିଁ, ପୁରା କନଫ୍ୟୁଜନ୍ରେ ଅଛୁ। ଅଧା ବାଟରେ ଠିଆ ହେଇଛୁ। ଇନ୍ଦ୍ର ଦେବତା ପୁରା ସିଭିୟର୍ ବୋଧେ ଆମ ଉପରେ ରାଗିଛନ୍ତି। ବର୍ଷା ହେଉଛି ଆଉ ଭାଇ ତ ଆମର ସ୍ୱାଇଁ ବାବୁ ଏଠି ତାଙ୍କର ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଉ ମୋଟା କ'ଣ କହୁଛି, ଯିବା ନା ନାହିଁ? ଯିବା ଆଉ ଯିବା। ଆସୁ ତ ମନା କରୁଛି। ତା ଗାର୍ଲଫ୍ରେଣ୍ଡ ତାକୁ ଫୋନ୍ କରି ଡାକିଲାନି ତ, ସେଥିପାଇଁ ଯିବାକୁ ତାର ଇଣ୍ଟରେଷ୍ଟ ନାହିଁ। ହଉ ଠିକ୍ ଅଛି। ନ ଯିବାରୁ ଭାଇଙ୍କର ପ୍ରବଳ ମନ ଦୁଃଖ। ଭାଇ କାନ୍ଦୁଛନ୍ତି, ଖାଲି ଉପରୁ ହସୁଛନ୍ତି। କିଛି କୁହ ଭାଇ। ଭାଇ ଇନ୍ଦ୍ର ଆଉ ସହଯୋଗ କଲେନି ଆମ ସହିତ। ଆଉ ଢେଙ୍କାନାଳ ଯିବା ଖାଇବା ପିଇବା ସବୁ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇବ୍ରାଜ ଢାବାରେ। ତ ଏଇଠି ଆମର ଖିଆପିଆ ହେବ ବର୍ତ୍ତମାନ। ଏଇ ଟିକେ ହବ ଆଉ, ଚିକେନ ଟିକେ ମାଡ଼ ହବ, ଭାତଟେ ହବ, ଡାଲିଟେ ହବ ଆଉ ଓଉ ରାଇତାଟା ପଛରେ କରିବା ହେଲା। ହଉ ଚାଲ ଯିବା ଖାଇବା ଆଉ, ଖାଇସାରିଲା ପରେ ପୁଣି ଫେରିବା ଆଉ। ଆସି ଅର୍ଡ଼ର କରିଦେଇଛନ୍ତି ମୋଟା ଭାଇ। ଆଉ ଭାଇ କ'ଣ ଅର୍ଡ଼ର କରିଛନ୍ତି କୁହାଯାଉ? ଚିକେନ ମୋଗলাই ଟିକେ, ଆଉ କ'ଣ ଚିଲି ଚିକେନ ଟିକେ, ଆଉ ପନିର ଭର୍ତ୍ତା ଟିକେ, ଆଉ ନାନ୍, ଆଉ ଟିକେ ଆମେରିକା କର୍ନ ଆଉ। ହଉ ପାଣି, ଲୁଣ, ଲଙ୍କା, ଲେମ୍ବୁ, ପିଆଜ। ଆଉ ଆମର ଏଇଠି ଜଣେ ଭାଇ ବସିଛନ୍ତି। ଭାଇ କ'ଣ ଅର୍ଡ଼ର ହେଇଛି? ଓଉ ରାଇତା। ଭାଇ ଆମର ଟିକେ ଲାଜ କରୁଛନ୍ତି, ସେ ତ ଫୋନରେ ବିଜି ଆଉ। ହେଇଛି ଆସିଲେ ଦେଖିବା ଆଉ। ସିଏ ପୁରା ବିଜି ଭାଇ ଫୋନରେ। ଆମେରିକା କର୍ନ ଆସିଯାଇଛି। ବାସ୍ ମସ୍ତ ହେଇଛି। ଲେମ୍ବୁ, ଲୁଣ, ଲଙ୍କା ଟିକେ, ଲେମ୍ବୁ ଟିକେ ଚିପୁଡ଼ା ହେଇକି ଖିଆ ହବ ଆଉ।
ଅଛି ଚିଲି ଚିକେନ୍ ପନିର ଭର୍ତ୍ତା ଆଉ ଏଇଟା ଚିକେନ୍ ବଟର ମସଲା ହେଲେ ମେନ୍ ଥିଙ୍ଗଟା ଆସିନି ଆଉ ନାନ୍ ଆଉ ଖାଲି ଏଇଟା ଖାଇବୁ ଆଗ ଆଉ ହେଲା ଦୀର୍ଘ 5 ମିନିଟ୍ ପରେ ନାନ୍ ଆଣିକି ଦେଲେ ଭାଇ ଆମର ଚିଲି ଚିକେନ୍ ନାନ୍ ଆସିଲା ବେଳକୁ ଚିଲି ଚିକେନ୍ ଅଧା ସରିସାରିଲାଣି କ'ଣ ଖାଇବୁ ପ୍ଲେନ୍ ନାନ୍ ଆସିଯାଇଛି ହଜର ତ ଆଗ ଟେଷ୍ଟ କରିବା ବଟର ଚିକେନ୍ଟା ଆଉ ଚଟଣିଟା ଆସିନି ଚଟଣିଟା ଏବେ ଆସିବ ଆଉ କେରକେରା ଲାଗୁଛି ତା ଭାଇଙ୍କର ସ୍ପେଶାଲ ଆଇଟମ୍ ଦଳା ଦଳିରେ ସେ ପୁରା ମାହିର ବର୍ତ୍ତମାନ ସେ ଲୁଣ ଲଙ୍କା ଲେମ୍ବୁ ଦଳିବେ ଭାଇ ଟିକେ ଦଳ ପୁରା ସେଇଟା ତ ଆମେ ଜାଣିଛୁ ଯେ ପୁରା ବଳ କଷିକି ପୁରା ଦଳୁଛନ୍ତି ଲଙ୍କା ଲେମ୍ବୁ ବଢ଼ିଆ ଟେଷ୍ଟ ଆସିବ ଜଣାପଡ଼ୁଛି ଆଉ କ'ଣ କହିବ କେତେ ବର୍ଷର ଏକ୍ସପିରିଏନ୍ସ 2-3 ବର୍ଷ ଏକ୍ସପିରିଏନ୍ସ ଦଳିବାରେ ତମର 2-3 ବର୍ଷ ଏକ୍ସପିରିଏନ୍ସ ଭାଇ ଖାଇଲାରେ ଡିଷ୍ଟର୍ବ କରନ୍ତି କ'ଣ ହେଉଛି ତମକୁ ଡିଷ୍ଟର୍ବ ହେଉଛି ଖାଇଲାରେ ଖା ଓ ଚଟଣିଟା ବି ଆସିଯାଇଛି ଦେଖିବା ଏବେ ଚଟଣି ଟିକେ ଲଗେଇକି ଖାଇବା ଟିକେ ପାଣି ଆଣିଲ ନା ଇଏ ପାଣି ଦେ ଚଟଣି ସହିତ ଦେଖିଲା ଲାଗୁଛି ଖାଇବା ସରିଯାଇଛି ହେଲେ ଏ ଭାଇ ଜଣକ ଆମର ଥାଳି ଚାଟି ଚାଟି ସବୁ ଚାଟି ଦେଲେ ସରିଯାଇଛି ସବୁ ବର୍ତ୍ତମାନ ଇଏ ହେଉଛନ୍ତି ଆମ ମେନ୍ ରୋଷେଇଆ ସେ ଯେଉଁ ଖାଇବାର କମାଲ ଖାଇବା ଦେବାର କମାଲ ୟାଙ୍କ ହାତରେ ଅଛି ଆଜିର ବିଲିଂଟା ଆମର ଭାଇ କଲେ ଭାଇଙ୍କ ତରଫରୁ ଆଶୁତୋଷ ଭାଇ ପଳଉଛନ୍ତି କାଲି ତ ଇଏ ଏ ଭାଇ କାଲି ପଳଉଛନ୍ତି କଲେଜ ଆଉ ଭାଇ କଲେଜ କାଲି ପଳଉଛ ଆଜି ଟ୍ରିଟ୍ ଦେବାର ଆମର ବିଦାୟ ଥିଲା ଆଜି ଓ ବିଦାୟ ପାଇଁ ଏଇଟା ଟ୍ରିଟ୍ ଆଉ କେତେ ଟଙ୍କା ହେଲା 400 କେତେ ହେଲା 400 କେତେ ଡିସକାଉଣ୍ଟ କିଛି କଲେନି 10 ଟଙ୍କା ଡିସକାଉଣ୍ଟ ଯାହା ହଉ ଭାଇ 10 ଟଙ୍କା ଡିସକାଉଣ୍ଟ ବହୁତ ବଢ଼ିଆ ଭାଇ ଆମର ଡାକିକି ଆଣିଛନ୍ତି ତାଙ୍କ ଛକକୁ ରୋଲ୍ ଖାଇବାକୁ କ'ଣ ରୋଲ୍ ଲଚ୍ଛା ରୋଲ୍ ତ ଆଠଗଡ଼ରେ ଏଇଟା ଟିକେ ମାନେ ସବୁଠୁ ଭଲ କରୁଛି ସମସ୍ତେ କହୁଛନ୍ତି ଖାଇବା ଭାଇ ଅର୍ଡ଼ର ଦେଇଛନ୍ତି 2ଟା ରୋଲ୍ ଖାଇଲା ପରେ ଖାଇକି ତାପରେ ଟିକେ ମିଠା ପିଠା ଖିଆ ହବ ଖାଇଯିବା ଆଉ ଚିରଞ୍ଜୀବ ଫାଷ୍ଟଫୁଡ୍ କଇଥ ଛକ ଢାଇପୁର ଆଠଗଡ଼ ଏଇପଟେ ଆସନ୍ତୁ କଟକ ଭୁବନେଶ୍ୱର ଗଲା ରୋଡ଼ ଏଇଟା ପଡ଼ିବ ଚିରଞ୍ଜୀବ ଫାଷ୍ଟଫୁଡ୍ ଭାଇ ହେଉଛନ୍ତି ଆମ ଓନର ଭାଇ ଟିକେ ହାଇ କରିଦିଅ ଭାଇଙ୍କ ନାଁ ହେଉଛି ବଣ୍ଟି ଆଉ ଇଏ ତ ଆମର ଜାଣିଛନ୍ତି ତାଙ୍କୁ ଆଉ ପାନୁଆ ଜଇଲ ପାନୁଆ ଆଉ ହେଉଛନ୍ତି ଆମର କାଉ ଭାଇ ହାତୀ ଆମ ମେଘା ଜଙ୍ଗଲରେ ଇଏ ବୁଲନ୍ତି ତାକୁ ସମସ୍ତେ ଚିହ୍ନିଛନ୍ତି ଆମର ଆସିଯାଇଛି ରୋଲ୍ ହ୍ୟୁଜ୍ ରୋଲ୍ କାଉ ଭାଇଙ୍କର ଅସୀମ ଭାଇ ନେଇକି ଆସିଛନ୍ତି ରୋଲ୍ ନାଇଁ କାଉ ଭାଇ ଅସୀମ ଭାଇ ନୁହେଁ କାଉ ଭାଇ ଭାଇ ରୋଲ୍ଟା କେରକେରା ହେଇଛି ଓ ଦେଖିଆ ଖାଇବା କେନ୍ ଲାଗୁଛି ରୋଲ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ଭାଇ କେନ୍ ଲାଗୁଛି ଟିକେ କୁହ ତମେ ଆସିଛ ଖାଇବାକୁ ମୋତେ ପଚାରୁଛ ବହୁତ ବଢ଼ିଆ ଲାଗୁଛି ଏଇପଟେ ଯଦି ଯାଉଛନ୍ତି ସିଓର ଖାଆନ୍ତୁ ଶସ୍ତା ସୁନ୍ଦର ମଜବୁତ ଭାଇ ଚୁଟି ସାଇଜ କରୁଛନ୍ତି ବ୍ଲଗ ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୁଲୁ ସାହୁକାରଙ୍କ ଦୋକାନରେ ହସ ଟିକେ ହସ ମିଠା ଖାଇବାକୁ ଆଉ ଟିକେ ଜୋରସେ ହସ ମିଠା ଖାଇବାକୁ ଭାଇ ଟିକେ ମିଠା ମିଠା ଦିଅ ଖାଇବୁ ଆମେ ଆମର ଫେଭରାଇଟ୍ ହେଲା ଏଇଟା ହେ ନାଟା ମନେ ହାଇ କରିଦିଅ ହାଇ କରିଦିଅ ଯାଦବ ମୋର ଏବେ ମନେ ପଇଲା ନା ଯାଦବ ଆମେ ବର୍ତ୍ତମାନ ଏଇ ମିଠାଟା ଖାଇବୁ ଫେଭରାଇଟ୍ ଏଇଟା ଏ ଆମ ରୋଷେଇଆ ଦୋସା ରୋଷେଇଆ ଏଇଟା
ଛେନା ମୁଡ଼କି ଛେନା ମୁଡ଼କି। ଆଉ ତୁ ଟିକେ ଦେଖା ତୋ ବଦନ ଆଉ ସବୁଆଡ଼େ ଦେଖିଲେ ହିଁ ଭଲ। ଭାଇ ଆମର ତାଙ୍କ ଗାର୍ଲଫ୍ରେଣ୍ଡର ବାର୍ଥଡେ ଆଜି, ସେଥିପାଇଁ ମିଠା ନେଇକି ଯାଉଛନ୍ତି। ଦେଖାଉନି ପାଖକୁ ଯାଇ ସରି ଗାର୍ଲଫ୍ରେଣ୍ଡର ମାମାର ବାର୍ଥଡେ ମାନେ ଶାଶୁର। ଭାଇ ଆଉ ରହିପାରୁନାହାନ୍ତି ଖାଇବା ପାଇଁ, ପୁରା ବିକଳ ହେଇଗଲେଣି ଖାଇବା ପାଇଁ। ଆଉ ଦୁଇଟା ଆଣ। ଡୁଗୁଲା ବି ଆସିଛନ୍ତି ଏଠି ଖାଇବେ। ଏ ଲାଜ ଏ ଦେଖ ହଁ ଶହି ଭିତରେ ଅଛନ୍ତି। ଖାଉନ ଆପଣମାନେ ଯଦି ଏଇପଟେ ଭିଜିଟ୍ କରୁଛନ୍ତି ସିଓର ଆସନ୍ତୁ ଆମର ନୀଳମାଧବ ରେଷ୍ଟୁରାଣ୍ଟ, ଏଠି ଖାଆନ୍ତୁ। ଭୁବନେଶ୍ୱର ଅନୁଗୁଳ ଭୁବନେଶ୍ୱର ରୋଡରେ ଗଲାବେଳେ ନୀଳମାଧବରେ ସିଓର ଖାଇକି ଯିବେ। ଆଉ ଭାଇଙ୍କର ହସଟା ଟିକେ ଦେଖିଛି ଆଉ ଖାଲି ହଁ ଆଉ ଟିକେ ଆମ ନାଁରେ ଟିକେ ଅଫର 10 ଟଙ୍କା ମିଳିବ, ଖାଇକି ଯିବେ ଆଉ। ଅସୀମ ସାହୁ କୋଉଠି ପକେଇବେ ଆଉ କୋଉଠୁ ପାପୁନ ଡୁଗୁଲେ ବାବୁ ଆଇଛନ୍ତି ମିଠା ଖାଇବା ପାଇଁ, ଲାଜ କରୁଛନ୍ତି ବ୍ଲଗରେ। ଖାଆନ୍ତୁ। ଖାଇବାରେ ବ୍ୟସ୍ତ। ଖା ଡୁଗୁଲିକୁ ଗୋଟେ ଦିଅ। ଡୁଗୁଲି ଗୋଟେ ସ୍ପେଶିଆଲ ଦୋସା। ଭୁବନେଶ୍ୱର ଗଲାବେଳେ ସିଓର ଖାଇବେ। ଫୁଲ ବାବୁ ଭୁବନେଶ୍ୱର ଗଲାବେଳେ ଲୋକ ଖାଇବେ ଆସିକି ଦୋସା। ଏଇ ମୋ ସହି ଆସିଲେ, ସହି ଟିକେ ହାଇ କରିଦିଅ। ହଁ ଟିକେ ହାଇ କରିଦିଅ ତମେ। ହାଏ ଇଏ ଆମର ମେନ୍ ମିସ୍ତ୍ରୀ ଯାଦବ, ହିରୋ ପୁରା। ଏଇ ଯାଦବ ବର୍ତ୍ତମାନ ଜଇଲ ବାବୁ ଆସିଗଲେ ମିଠା ଖାଇବାକୁ। ଥଣ୍ଡା ଫଣ୍ଡା ପିଇକି ଆସନ୍ତି। ଏ ଆ ଭିତରକୁ ଆଡ଼ବା ଭିତରକୁ ହଁ ଜ୍ୟୋତିର ଭିତରକୁ ଏଇଠି ଅଛି, ତୁ ଆସୁନୁ ଆସେ। କାଲି ଆସିଲା ଜଇଲ ଭାଇ ଟିକେ ଦାନ୍ତ ଦେଖେଇଦେଲ। ତମ ଦାନ୍ତଟା ଦାନ୍ତ ଦାନ୍ତ ଦେଖିଲେ 100ଟା ଝିଅ ପଟିଯିବେ। ହସ